ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼ ଆଫ୍ଟରନୁନ୍। ଆଜି ଆମେ 2019ର ସାହିତ୍ୟର ସେଟ୍ ବିଟା ଡିସ୍କସନ୍ କରିବା ଦଶମ ଶ୍ରେଣୀ ପିଲାଙ୍କର। ଆସନ୍ତୁ ଡିସ୍କସନ୍ କରିବା। ପୂର୍ବରୁ ମୁଁ ସେଟ୍ ଏ ଆଉ ସେଟ୍ ଡି ଅପଲୋଡ଼୍ କରିସାରିଛି। ଆଜି ସେଟ୍ ବିଟା ଡିସ୍କସନ୍ କରିବା। ଏକ ନମ୍ବରରେ ରହିଛି, ଆଶ୍ରମ ଧାତ୍ରୀ ବୋଲି କାହାକୁ କୁହାଯାଇଛି? ଆନ୍ସର୍ ବି, ଅନୁକମ୍ପାଙ୍କୁ। ତା'ପରେ 2 ନମ୍ବର କ୍ୱେଶ୍ଚନ୍, ବାନରମାନେ ସମୁଦ୍ରରେ ପକାଉଥିବା ଗିରିଗୁଡ଼ିକ ବୁଡ଼ିଯିବାରୁ ରାମଚନ୍ଦ୍ରଙ୍କ ମନରେ କେଉଁ ଭାବ ଦେଖାଯାଇଥିଲା? ଆନ୍ସର୍ ନୈରାଶ୍ୟ ଭାବ। ତା'ପରେ ରହିଛି 3 ନମ୍ବର କ୍ୱେଶ୍ଚନ୍, ବକ୍ଷ ଶୁଣତିରେ ବନ୍ଧନହରା ଲକ୍ଷ୍ୟ ଜୀବନରେ କ'ଣ ଖେଳାଇ ଦେବାକୁ କବି ଆହ୍ୱାନ କରିଛନ୍ତି? ଆନ୍ସର୍ ଆଲୋକ ଧାରା। ତା'ପରେ ଆମେ ଯିବା 4 ନମ୍ବର କ୍ୱେଶ୍ଚନ୍କୁ, ଜାତି ଉପଜାତି ଦ୍ୱାରା ଦେଶର କି କ୍ଷତି ହୋଇଛି? ଆନ୍ସର୍ ଶତଖଣ୍ଡିତ ହୋଇଛି। ରାଇଟ୍ ଆନ୍ସର୍ ବି। ତା'ପରେ 5 ନମ୍ବର କ୍ୱେଶ୍ଚନ୍, ମାଟି ମା ଆମ ଦୋଷକୁ କ୍ଷମା କରେ ନାହିଁ? ଆନ୍ସର୍ ମନ ଛୁଆଁ ଭାବୁଥିବାରୁ। ତା'ପରେ 6 ନମ୍ବର କ୍ୱେଶ୍ଚନ୍, ନିଜେ ଦୁଃଖ ସହି କାହା ପାଇଁ ଦିନରାତି ପଡ଼ିବାକୁ କବି ଚାହୁଁଛନ୍ତି? ଆନ୍ସର୍ ମାଟି ପାଇଁ। ତା'ପରେ ରହିଛି 7 ନମ୍ବର କ୍ୱେଶ୍ଚନ୍, କାହାର କାର୍ଯ୍ୟ ଯୋଗୁଁ ଗତ ଆଗତ ବୁଡ଼ିଲା ବୋଲି ଦୁର୍ଯ୍ୟୋଧନ କହିଛି? ଆନ୍ସର୍ ଅଶ୍ୱତ୍ଥାମାର। ତା'ପରେ ରହିଛି 8 ନମ୍ବର କ୍ୱେଶ୍ଚନ୍, ଦୁର୍ଯ୍ୟୋଧନ ବଂଶ ରକ୍ଷା ପାଇଁ କାହାକୁ ରଖିଥିଲେ? ଆନ୍ସର୍ ଦ୍ରୌପଦୀଙ୍କ 5 ପୁତ୍ରକୁ। ତା'ପରେ ରହିଛି, କାହାର ଉଲ୍ଲାସରେ ଆତ୍ମା କୁହାଯାଇଛି? ଆନ୍ସର୍ ଗୀତ ତାନକୁ। ତା'ପରେ ରହିଛି 10 ନମ୍ବର କ୍ୱେଶ୍ଚନ୍, ଅଜ୍ଞାନ କେଉଁଠାରେ ବଢ଼େ? ଆନ୍ସର୍ ପାପ ଗର୍ଭରୁ। ତା'ପରେ ଆମେ ଯିବା 11 ନମ୍ବର କ୍ୱେଶ୍ଚନ୍କୁ, ନେକ୍ଟାଇ କାହାର ଚିହ୍ନ ବୋଲି ବିବେଚିତ? ନେକ୍ଟାଇ କାହାର ଚିହ୍ନ ବୋଲି ବିବେଚିତ? ଆନ୍ସର୍ ଆଭିଜାତ୍ୟର। ତା'ପରେ କ୍ୱେଶ୍ଚନ୍ 12 ନମ୍ବର, ଏରକାର ବନ କେଉଁ ସ୍ଥାନରେ ଥିଲା? ଆନ୍ସର୍ ଦ୍ୱାରକାରେ। ତା'ପରେ ହେଉଛି 13 ନମ୍ବର କ୍ୱେଶ୍ଚନ୍, ଭାରତର ବୈଶିଷ୍ଟ୍ୟ କ'ଣ? ଆନ୍ସର୍ ତା'ର ଆଧ୍ୟାତ୍ମିକତା। 14 ନମ୍ବର କ୍ୱେଶ୍ଚନ୍, ଗାନ୍ଧୀଜୀ ମାତୃଭାଷାକୁ କିପରି ମୂଲ୍ୟବାନ ମନେ କରୁଥିଲେ? ଆନ୍ସର୍ ମାତୃସ୍ତନ୍ୟ ପରି। ତା'ପରେ ରହିଛି 15 ନମ୍ବର କ୍ୱେଶ୍ଚନ୍, ବିଜୁଳି ବତୀ ଜଳୁଥିବା ପର୍ଯ୍ୟନ୍ତ କାହାକୁ କେହି ଚାହିଁବେ ନାହିଁ? ଆନ୍ସର୍ ଛୋଟ ଦୀପକୁ। ତା'ପରେ ରହିଛି 16 ନମ୍ବର କ୍ୱେଶ୍ଚନ୍, ଜନତା ଜନାର୍ଦ୍ଦନ ଏହି ଶବ୍ଦ ଯୁଗଳ ଉପରେ ମଇଳା ଜମିଯିବାର କାରଣ କ'ଣ? ଆନ୍ସର୍ ମଣିଷର ସ୍ୱାର୍ଥପରତା। ତା'ପରେ ରହିଛି 7 ନମ୍ବର କ୍ୱେଶ୍ଚନ୍, କେଉଁଠି ମଧୁସୂଦନଙ୍କର ରଚନା? ଆନ୍ସର୍ ପ୍ରଣୟ ବଲ୍ଲରୀ। ତା'ପରେ ରହିଛି 8 ନମ୍ବର କ୍ୱେଶ୍ଚନ୍, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଆନ୍ସର୍ ବିବେକୀ। ତା'ପରେ ରହିଛି 19 ନମ୍ବର କ୍ୱେଶ୍ଚନ୍, ସଂସ୍କୃତି ଓ ସଂସ୍କୃତିର ଲେଖକ କିଏ? ଆନ୍ସର୍ କୃପାସିନ୍ଧୁ ମିଶ୍ର। ତା'ପରେ ରହିଛି, କେଉଁଠି ସୁରେନ୍ଦ୍ର ମହାନ୍ତିଙ୍କର ରଚନା? ଆନ୍ସର୍ ହରିଜନ। ତା'ପରେ ରହିଛି କ୍ୱେଶ୍ଚନ୍, ହରିଗୁଡ଼ିଆର ପାନ ଜଳଖିଆ ଦୋକାନ କେଉଁ ଗଛ ତଳେ ଥିଲା? ଆନ୍ସର୍ ଚାକୁଣ୍ଡା ଗଛ ତଳେ। 22 ନମ୍ବର କ୍ୱେଶ୍ଚନ୍, କାହାର ନଟବରବାବୁ ତତଲା ଲୁହା କଢ଼େଇ କହିଛନ୍ତି? କାହାକୁ ନଟବରବାବୁ ତତଲା ଲୁହା କଢ଼େଇ କହିଛନ୍ତି? ଆନ୍ସର୍ ସଂସାରକୁ। ତା'ପରେ କ୍ୱେଶ୍ଚନ୍, ଯାହାର ମୁଣ୍ଡ ଯେତିକି ବଡ଼ ଲୋକେ ତାକୁ ସେତିକି କ'ଣ ବୋଲି କୁହନ୍ତି? ପ୍ରତିଭାବାନ। 24 ନମ୍ବର କ୍ୱେଶ୍ଚନ୍, ବଣି ଚାରିଟି କେଉଁଠି ବସିଥିଲେ? ଆନ୍ସର୍ କାନ୍ଥ ଉପରେ। ତା'ପରେ ରହିଛି 25 ନମ୍ବର କ୍ୱେଶ୍ଚନ୍, କାହାର ଆଖି ଦୁଇଟିରେ ଅସାମାନ୍ୟ ଦୀପ୍ତି ଥିଲା? ଆନ୍ସର୍ ଦୀର୍ଘଦେଇ ପୁରୁଷଙ୍କର। ତା'ପରେ କ୍ୱେଶ୍ଚନ୍ 26 ନମ୍ବର, କଳିଙ୍ଗକୁ ଜୟ କରିବାକୁ କେତେ ଦିନ ଲାଗିବ ବୋଲି ମହାମନ୍ତ୍ରୀ ଅଶୋକଙ୍କୁ କହିଥିଲେ? ଆନ୍ସର୍ 2 ଦିନ। ତା'ପରେ ରହିଛି 27 ନମ୍ବର କ୍ୱେଶ୍ଚନ୍, ଇନ୍ଦ୍ରଙ୍କ ସହିତ ସଚିଦେବୀ କେଉଁଠି ବାସ କରୁଥିବା ଉର୍ବଶୀ ଉପସୁନ୍ଦକୁ କହିଛନ୍ତି? ଆନ୍ସର୍ ହିମାଦ୍ରି ଶିଖରରେ। ତା'ପରେ ରହିଛି 28 ନମ୍ବର କ୍ୱେଶ୍ଚନ୍, କେଉଁ ଯାନରେ ଶୀଘ୍ର ଗତି କରିବାକୁ କାର୍ତ୍ତିକେୟ ବିଶ୍ୱକର୍ମାକୁ ଅନୁରୋଧ କରିଥିଲେ? ଆନ୍ସର୍ ମନୋରଥ ଯାନ। 30 ନମ୍ବର କ୍ୱେଶ୍ଚନ୍, 29 ନମ୍ବର କ୍ୱେଶ୍ଚନ୍, କାହାକୁ ପୂଜା କରି ଧରମାକୁ ପାଇଥିବା ଧରମାର ମା କହିଛି? ଆନ୍ସର୍ ମଙ୍ଗଳାଙ୍କୁ। 30 ନମ୍ବର କ୍ୱେଶ୍ଚନ୍, ଯାହାର ମୁଣ୍ଡ ନାହିଁ ତାହା ପିଣ୍ଡରେ ଜୀବନ କୁଆଡ଼େ ଆସିବ, ଏହା କାହାର ଉକ୍ତି? ଆନ୍ସର୍ ଦ୍ୱିତୀୟ ଶିଳ୍ପୀର। 31 ନମ୍ବର କ୍ୱେଶ୍ଚନ୍, ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଆନ୍ସର୍ ଯୋଗ୍ୟତା। ତା'ପରେ କ୍ୱେଶ୍ଚନ୍, ଜମିଦାର ପୁଅ ସୁରେନ୍ଦ୍ର ଏ ମନ୍ଦିର ତୁଳିଛନ୍ତି, ଏହି ବାକ୍ୟରେ କେଉଁଠି ସମ୍ବଦ ପଦ? ଆନ୍ସର୍ ବି, ପୁଅ। ତା'ପରେ 33 ନମ୍ବର କ୍ୱେଶ୍ଚନ୍, ପରସ୍ପର ନିର୍ଭରଶୀଳ ଦୁଇ ବା ତତ୍ତଧିକ ସରଳ ବାକ୍ୟର ସମାହାର ଯୋଗେ କେଉଁ ପ୍ରକାର ବାକ୍ୟ ଗଠିତ ହୁଏ? ଆନ୍ସର୍ ମିଶ୍ର ବାକ୍ୟ। ତା'ପରେ ହେଉଛି 34 ନମ୍ବର କ୍ୱେଶ୍ଚନ୍, ଆଜି ଖରା ଖୁବ୍ ଟାଣ, ଏହା କେଉଁ ପ୍ରକାର ବାକ୍ୟ? ଆନ୍ସର୍ ବିବୃତି ସୂଚକ। ତା'ପରେ 35 ନମ୍ବର କ୍ୱେଶ୍ଚନ୍, କୃଷ୍ଣ ଶବ୍ଦରେ ନ ଖାଇଣ ନ ରହିଛି,
କୃଷ୍ଣ ଶବ୍ଦରେ ନ କାହିଁକି ନ ହୋଇଛି, କାରଣ ରୂପରେ ସ ଥିବାରୁ। ତାପରେ ରହିଛି 36 ନମ୍ବର କ୍ୱେଶ୍ଚନ, କେଉଁ ଶବ୍ଦରେ ସତ୍ୱବିଦ ନିୟମର ବ୍ୟତିକ୍ରମ ଘଟିଛି? ଆନ୍ସର୍ ବକ୍ସିସ୍। ତାପରେ 37 ନମ୍ବର କ୍ୱେଶ୍ଚନ, ନିରୁଦ୍ଧ ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଆନ୍ସର୍ ତଦ୍ଧିତିଗତ ଅଶୁଦ୍ଧି ରହିଛି। ତାପରେ ଯିବା ଆମେ 38 ନମ୍ବର କ୍ୱେଶ୍ଚନକୁ, ଅଶୁଦ୍ଧ ଶବ୍ଦଟି ବାଛି ହେଲା ପାଛ, ଅଶୁଦ୍ଧ ଶବ୍ଦଟି ଏଠି ହେଉଛି ଧନିକ। ତାପରେ ରହିଛି କେଉଁଠି ଶବ୍ଦଟିର ଶୁଦ୍ଧ ରୂପ? ଆନ୍ସର୍ ବହୁବ୍ରୀ ହେଉଛି ଶୁଦ୍ଧ ରୂପ। ତାପରେ 40 ନମ୍ବର କ୍ୱେଶ୍ଚନ, କେଉଁଠି କ୍ରିୟାଯୁକ୍ତ ରୂଢ଼ି? ଆନ୍ସର୍ ବୁଝ ଉପରେ ନଳିତା ବିଡ଼ା, କ୍ରିୟାଯୁକ୍ତ ରୂଢ଼ି। 41 ନମ୍ବର କ୍ୱେଶ୍ଚନ, ଫାଙ୍କା ଆବାଜ ରୂଢ଼ିର ଅର୍ଥ କ'ଣ? ଆନ୍ସର୍ ବୃଥା ଧମକ। ତାପରେ 42 ନମ୍ବର କ୍ୱେଶ୍ଚନ, କେଉଁଠି ତୁଳନାତ୍ମକ ରୂଢ଼ି? ଆନ୍ସର୍ ହେଉଛି ଡି, ପ୍ରସାଦ ପରି ପାଇଦେବା। ତାପରେ ରହିଛି ଅମୃତ ହାଣ୍ଡିରେ ବିଷ କଣିକିଆଟାଏ, ଲୋକବାଣୀର ଅର୍ଥ କ'ଣ? ଆନ୍ସର୍ ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ। 44 ନମ୍ବର କ୍ୱେଶ୍ଚନ, ସ୍ୱଭାବ ସହଜରେ ବଦଳ ନାହିଁ, ଅର୍ଥରେ କେଉଁ ଲୋକବାଣୀଟି ବ୍ୟବହୃତ ହୁଏ? ଆନ୍ସର୍ ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। 45 ନମ୍ବର କ୍ୱେଶ୍ଚନ, କେଉଁ ଛନ୍ଦରେ ଚାରିପାଖରେ ଗୋଟିଏ ପଦ ହୁଏ? ଆନ୍ସର୍ ଆନ୍ସର୍ଟା ନାହିଁ, ମୋତେ ଜଣା ନାହିଁ। 46 ନମ୍ବର କ୍ୱେଶ୍ଚନ, ଏଥୁ ଅନନ୍ତରେ ଗୁ ପାର୍ବତୀ ଦେବୀ ଗୁଣ ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ, ଏହା କେଉଁ ଛନ୍ଦରେ ରଚିତ? ଆନ୍ସର୍ ଶଙ୍କରାଭରଣ। ଆନ୍ସର୍ ରହିଛି ବି। ତାପରେ ଆମେ ଯିବା 47 ନମ୍ବର କ୍ୱେଶ୍ଚନକୁ, କେଉଁଠି ଉତ୍ପ୍ରେରେଖାବାଚକ ଶବ୍ଦ? ଏଇଟା ବି ମୋତେ ଟିକିଏ ଆନ୍ସର୍ ଜଣା ନାହିଁ। 48 ନମ୍ବର କ୍ୱେଶ୍ଚନ୍, ଏଇଟା ବି ମୋତେ ଜଣା ନାହିଁ, ମୁଁ ଖାଲି କ୍ୱେଶ୍ଚନ୍ଟା ପଢ଼ିଦେଉଛି। ଯେଉଁଠାରେ ଗୋଟିଏ ଶବ୍ଦ ବା ଦୁଇ ତା ଅଧିକ ଭିନ୍ନାର୍ଥ ପ୍ରକାଶ କରେ ସେଠାରେ କେଉଁ ଅଳଙ୍କାର ହୋଇଥାଏ? ତାପରେ ରହିଛି 49 ନମ୍ବର କ୍ୱେଶ୍ଚନ୍, ଦେଖିନବ ବାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଇଟା ପ୍ରାୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ରୂପକ ଅଳଙ୍କାର, ତ ଆପଣ ଏଇଟା ଟିକିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣ ଏଇଟା ଟିକିଏ ନଜର ରଖିବେ। ତାପରେ ରହିଛି ଲାଷ୍ଟ କ୍ୱେଶ୍ଚନ୍, 25 ନମ୍ବର କ୍ୱେଶ୍ଚନ୍, ଡେସ ମଣିଷକୁ ପ୍ରକୃତ ଶାନ୍ତି ଦିଏ, ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଝାଳ ଭୁଆ ଧନ ମଣିଷକୁ ପ୍ରକୃତରେ ଶାନ୍ତି ଦିଏ। ଫ୍ରେଣ୍ଡସ୍, ଏହା ସହିତ ସରିଛି ଆଜିର 50 କ୍ୱେଶ୍ଚନ୍ ସାହିତ୍ୟ ଉପରେ, ଏଇଟା ସେଟ୍ ବି ରହିଛି। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।